ଏମିତିକି ପ୍ରତ୍ୟେକ ସମୟରେ ମୋବାଇଲ ଦେଖିବା ଦ୍ୱାରା ଆଖି ଉପରେ ପ୍ରଭାବ ପଡ଼ିଥାଏ। ଆଉ ଛୋଟ ହେଉ କିମ୍ବା ବଡ଼ ହେଉ, ଆଉ ସମସ୍ତେ ଯଦି ଏମିତିକି ପିଲା ମାନେ ଶୋଇବା ସମୟରେ ବି ମୋବାଇଲ ଦେଖୁଛନ୍ତି। ଶୋଇବା ମନେ କରାଯାଉ ସେମାନେ 8 ଘଣ୍ଟା ଶୋଇବା କଥା, ସେମାନେ ନ ଶୋଇବା ସମୟରେ ନ ଶୋଇ ସେମାନେ ମୋବାଇଲ ଦେଖୁଛନ୍ତି। ଏମିତିକି ବି ଖାଇବା ସମୟରେ ମୋବାଇଲ ଦେଖୁଛନ୍ତି। ଏମିତି ବି ରାସ୍ତାରେ ଯିବା ସମୟରେ ବି ମୋବାଇଲ ଦେଖୁଛନ୍ତି। ନା, ମୋବାଇଲ ବାରମ୍ବାର ଦେଖିବା ଦ୍ୱାରା ଆଖି ଉପରେ କୁପ୍ରଭାବ ପଡ଼ିଥାଏ ଆଉ ଆଖି ଦୃଷ୍ଟିଶକ୍ତି କମିଯିବାର ସମ୍ଭାବନା ଥାଏ। ମୁଁ ଯାହା ମୋ ମତାମତରେ ମୁଁ ଯାହା ଭାବୁଛି, କାରଣ ମୁଁ ବି ମୋବାଇଲ ଦେଖିବା ଦ୍ୱାରା ମୋର ବି ଆଖି ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ବେଶୀ ସମୟ ମୋବାଇଲ ଦେଖିବାଟା ଠିକ୍ ନୁହେଁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୋ ବ୍ୟକ୍ତିଗତ ମତାମତରେ ମୁଁ କହୁଛି, କିନ୍ତୁ ମୋବାଇଲ ବେଶୀ ସମୟ ଦେଖିବାଟା ଠିକ୍ ନୁହେଁ। ରାସ୍ତାରେ ହେଉ କିମ୍ବା ଶୋଇଲା ବେଳେ ହେଉ, ଖାଇଲା ବେଳେ ହେଉ, ଯେ ଆବଶ୍ୟକ ଯେତେବେଳେ କିନ୍ତୁ ମୋବାଇଲ ଦେଖ ନା କାହିଁକି ଦେଖିବ, କିନ୍ତୁ ଆବଶ୍ୟକ ବେଳେ ଦେଖିବ। କିନ୍ତୁ ସବୁବେଳେ ତାମାନେ ଶୋଇବା ସମୟରେ ଯଦି ମନେ କରାଯାଉ ଶୋଇବା 8 ଘଣ୍ଟା ଶୋଇବା କଥା, ସେଠି ମାନେ ପ୍ରାୟ ମୋବାଇଲ ଦେଖି 2-3 ଘଣ୍ଟା ଶୋଇବା ଦ୍ୱାରା ଦେହ ମଧ୍ୟ ଖରାପ ହେଉଥିବ। ମୁଁ ଯାହା ଭାବୁଛି, ମୋ ଭାବନା ଭିତରେ ମୁଁ ବି ସେମିତି ଅସୁବିଧାରେ ହେଉଛି, କାରଣ ମୋବାଇଲ ବେଶୀ ସମୟ ଦେଖିବା ଦ୍ୱାରା। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମୋବାଇଲ ବି ମଧ୍ୟ ବେଶୀ ସମୟ ଦେଖିବା ଠିକ୍ ନୁହେଁ। ଦେଖିବା ଦ୍ୱାରା ଆଖି ଉପରେ କୁପ୍ରଭାବ ପଡ଼ିଥାଏ। ଆଖି ଖରାପ ହେବାର ମଧ୍ୟ ସମ୍ଭାବନା ଅଧିକା ଥାଏ। ଯେଉଁ ମୋବାଇଲ ଯେଉଁ ଲାଇଟ୍ ଗୁଡ଼ିକ ଆଖିରେ ପଡ଼ିବା ଦ୍ୱାରା ଆଖି ମଧ୍ୟ ଖରାପ ହେବାର ସମ୍ଭାବନା ଥାଏ। ଆଉ ସେଥିପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ଅଛି। କାରଣ ଯଦି ମୋବାଇଲ ବାରମ୍ବାର ଦେଖିବା ଦ୍ୱାରା ମୋବାଇଲର ଯେଉଁ ଲାଇଟ୍ ଆଖି ଉପରେ ପଡ଼ିବା ଦ୍ୱାରା ଆଖି ମଧ୍ୟ ଖରାପ ହେବାର ସମ୍ଭାବନା ଥାଏ। ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ଆଗେ ନିଜକୁ ସୁରକ୍ଷିତ ରଖିବା ପରେ ସୁରକ୍ଷିତ ରଖିବାଟା ଠିକ୍। କାରଣ ନିଜେ ସୁରକ୍ଷିତ ରହିଲେ ସବୁକିଛି ଠିକ୍ ଠାକ୍ ରହିବ। ଆଉ ଖାଇବା ପିଇବା ଠାରୁ ଆରମ୍ଭ କରି ମୋବାଇଲ ଠିକ୍ ସମୟ ଭିତରେ ଆବଶ୍ୟକ ଯେତେବେଳେ ଅଛି କିନ୍ତୁ ଦେଖ ନାହିଁ କାହିଁକି ଦେଖ, କିନ୍ତୁ ଅଧିକ ସମୟ ଦେଖିବା ଠିକ୍ ନୁହେଁ। ଯେତିକି ଆବଶ୍ୟକ ସେତିକି ଦେଖିବାଟା ଠିକ୍। ଅଧିକ ସମୟ ଦେଖିଲେ ଆଖି ଉପରେ ମାନେ ଆଖି ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ଆଉ ଆଖି ଖରାପ ହେବାର ମଧ୍ୟ ସମ୍ଭାବନା ଅଛି। ସେ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ସେଥିପ୍ରତି ମଧ୍ୟ ଯତ୍ନ ନେବା ଆବଶ୍ୟକ। କାରଣ ଆଜିକାଲି ଆଖି ହେଉଛି ଅମୂଲ୍ୟ ସମ୍ପଦ। ଆଖି ପ୍ରତି ଆଗେ ଯତ୍ନ ନେବା ନିହାତି ଆବଶ୍ୟକ। ଆଉ ଶୋଇବା ମଧ୍ୟ ସିଏ ବି ଗୋଟେ ଅତି ଆବଶ୍ୟକ ଜିନିଷ। ଶୋଇବା ଠିକ୍ ଟାଇମ୍ ବେଳେ ଖାଇବା, ଠିକ୍ ଟାଇମ୍ ଭିତରେ ଶୋଇବାଟା ହିଁ ଠିକ୍। ଶୋଇବା ହେଉଛି ମେନ୍ ଜିନିଷ। ଆଉ କିନ୍ତୁ ବେଶୀ ସମୟ ମୋବାଇଲ ନ ଦେଖି, ଆଉ ସେଇ ସମୟ ଭିତରେ ଯେଉଁ ସମୟ ଭିତରେ ଶୋଇବା ସମୟକୁ ଯଦି ମୋବାଇଲ ଦେଖିବାରେ ଅତିବାହିତ ହୋଇଯାଏ, କିନ୍ତୁ ଦେହ ପ୍ରତି ହୁଏତ ମୁଁ ଯାହା ଭାବୁଛି ଖରାପ ହେବାର ସମ୍ଭାବନା ଥାଏ। କିନ୍ତୁ ଆବଶ୍ୟକ, ଆଉ ଆଖି ମଧ୍ୟ ଖରାପ ହେବାର ସମ୍ଭାବନା ଥାଏ। ଆଖି ଉପରେ ପ୍ରଭାବ ମଧ୍ୟ ବାରମ୍ବାର ମୋବାଇଲ ଦେଖିବା ଦ୍ୱାରା ଆଖି ମଧ୍ୟ ଖରାପ ହେବାର ଅଧିକ ସମ୍ଭାବନା ଥାଏ। ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଅଧିକ ସମୟ ମୋବାଇଲ ନ ଦେଖିକି ଯେତେବେଳେ ଆବଶ୍ୟକ ଅଛି ମୋବାଇଲ ଦେଖ, କିନ୍ତୁ ଆବଶ୍ୟକ ଅନୁପାତରେ ଦେଖିବାଟା ଠିକ୍। ଏଇଟା ମୋ ବ୍ୟକ୍ତିଗତ ମତାମତ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୋ ମତାମତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଜଣେ ୟୁଟ୍ୟୁବରକୁ ଯଦି ମାନେ ଆପଣଙ୍କ ମାନେ ମତାମତରୁ ଯଦି ଆପଣଙ୍କ ଇଏରୁ ଯଦି ଇଚ୍ଛା ଥିବ, ମାନେ ଜଣକୁ ମାନେ ଉତ୍ସାହିତ କରିବା ପାଇଁ ବା ଡେଭଲପ୍ କରିବା ପାଇଁ, ଉନ୍ନତି କରିବା ପାଇଁ, କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ଲାଇକ୍ କଲେ ମୋତେ ଭଲ ଲାଗିବ ଟିକେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଧନ୍ୟବାଦ।